ମୁଖିଆ ଘର ଆଗରେ କୁକୁର କ'ଣ ପାଇଁ ଭୁକୁଛି? କ'ଣ ହେଇଛି? କିଛି ତ ଗୋଟେ ହେଇଛି, କୁକୁର ଭୁକିବନି। ଆଚ୍ଛା ହଉ, ମୁଁ ଯାଏ ଗାଁ ଲୋକଙ୍କୁ ଜଣେଇବି କଥା। ଶୁଣ ଭାଇମାନେ, ମୁଖିଆ ଘର ଆଗରେ କାଲି ମୁଁ ଗଲାବେଳକୁ ସେ ଗୋଟେ କୁକୁର ଭୁକୁଥିଲା। ମୁଖିଆ ଆଉ କାହାକୁ କିଛି ମାରି ମୁରା ଦେଇନି ତ, ମୋତେ କିଛି ଠିକ୍ ଲାଗୁନି। ଚାଲ ତାକୁ ଦେଖିବା। ଆରେ ଭାଇ, ତୁ ସତ କହୁଛୁ? ତୁ ଗଲାବେଳେ କୁକୁର ଭୁକୁଥିଲା? ତାହେଲେ ଠିକ୍ ଅଛି, ଚାଲ ଆମ ଗାଁ ଲୋକ ସମସ୍ତେ ମିଶିକି ତାକୁ ଆମେ ଫଲୋ କରିବା। ଆମେ ବି କିଛି ଦିନ ହେଲା ତାକୁ ଦେଖୁଛେ, ସେ କାହା ସାଙ୍ଗରେ ଠିକ୍ସେ କଥାବାର୍ତ୍ତା ବି କରୁନାହିଁ, ସବୁବେଳେ ଏକା ଏକା ସେ ରହୁଛି। ଚାଲ ଚାଲ ସମସ୍ତେ ହେଇକି ତାକୁ ଆମେ ଫଲୋ କରି ଆଜି ଜଣା ପଡ଼ିବ ଏ ଜମିଦାର କୁଆଡ଼େ ଯାଉଛି, କ'ଣ କରୁଛି। ଜଙ୍ଗଲକୁ ତ ଆସିଛି, ଦେଖିବା ଆଜି କୁଆଡ଼େ ଯାଉଛି ସିଏ, କାହା ସାଙ୍ଗରେ କଥା ହେଉଛି, କାହା ସାଙ୍ଗରେ ଦେଖା ବି କରୁଛି। ତାକୁ ଆଜି ଦେଖ। ଇଏ ରାମ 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 ରାମ, ଏ ଶଳାଟି ଭୂତ, ଇଏ ଆମକୁ ମାରି ଦେଇଥାନ୍ତା। ଆଉ ଦେଖିଲ ଭାଇମାନେ, ଇଏ ସାହୁକାର ରୂପରେ ହେଇକି ଆସିଥିଲା, ଜମିଦାର ହେଇକି। ଏ ଶଳାଟି ଭୂତଟା। ଆଉ ରାମ ରାମ।